ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା? रुको जरा, सबर करो। ପାଣ୍ଡିଆନ ମହାଶୟ ମୁଖ୍ୟମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀ। ମୁଁ ଗଲା ବାଇଟ୍ରେ କହିଥିଲି, ଏଥିରେ ସ୍ପଷ୍ଟ ଭାବରେ ଆଜି ବି କହୁଛି ଯେ ଏଥିରେ ପାଣ୍ଡିଆନଙ୍କର କ'ଣ ଦୋଷ? ପାଣ୍ଡିଆନ ଏଥିରେ ଦୋଷୀ କି? ମୋ ମତରେ ଦୋଷୀ ନୁହଁ। ସେ ମୁଖ୍ୟମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟ କରିବା ପାଇଁ ସହଯୋଗ କରୁଛନ୍ତି ଏବଂ ସିଏ ଯାହା କଲେ ବା ଯାହା କରୁଛନ୍ତି, ଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ଅଜାଣତରେ ସେ କରୁଛନ୍ତି? ତେଣୁ ତାଙ୍କୁ ଦୋଷ ଦେଇକି ଲାଭ କ'ଣ? ପାଣ୍ଡିଆନ ମହାଶୟଙ୍କର କିଛି ଦୋଷ ନାହିଁ, ସିଏ ତାଙ୍କର କର୍ମ କରୁଛନ୍ତି।